ओम आदि अनादि अनंत आत्मेभ्यो भगवते अवधूत बाया पागला देवाय नमो नमः। सहस्र दଳରେ ସତ୍ୟର ଜାଣ ସ୍ଥାନ ଅଟଇ ସତ୍ୟଟି ଅବ୍ୟକ୍ତ ପୁରୁଷ କେବେ ବ୍ୟକ୍ତ ନୁହଇ ମନ ତତ୍ତ୍ୱ ଦୁଇ ଅକ୍ଷରେ ହୋଇଅଛି ଗଠିତ ତପ ଆଜ୍ଞା ବୋଲି ତାହାକୁ ବୁଦ୍ଧେ କହନ୍ତି ନିତ୍ୟ ବ୍ଯୋମ ତତ୍ତ୍ୱ 16 ଅକ୍ଷରେ ହୋଇଅଛି ସ୍ଥାପନ ସ୍ୱର ବର୍ଣ୍ଣ ମାନ ନେଇଣ ଜନ ଲୋକ ରଚନ ମହତତ୍ୱ ନାହତଟି 12 ଦଳେ ଫୁଟିଛି କଠାରୁ ଠ ପର୍ଯ୍ୟନ୍ତ ମହଲୁକ ହୋଇଛି 10 ଦଳେ ପଦ୍ମ ଫୁଟିଛି ସ୍ୱହଲୁକରେ ଜାଣ ଡପତେଜ ତତ୍ତ୍ୱ ବୋଲାଏ ମଣିପୁର ତା ନାମ ଅପତତ୍ୱ 16 ଦଳରେ ସ୍ୱାଧିଷ୍ଠାନ ବୋଲାଏ ବଠାରୁ କ ପର୍ଯ୍ୟନ୍ତ ଭବଲୋକ ଯେ ହୁଏ କ୍ଷିତି ତତ୍ତ୍ୱ 4 ଦଳରେ ହୋଇଅଛି ଗଠିତ ଭୂମୂଳଧାର ରୂପରେ ହୁଏ ସେ ପରିଚିତ ବସ ସ ସ 4 ନାମଟି ଅଟେ 4 ଦଳର 50 ବର୍ଣ୍ଣକୁ ନେଇଣ ହେଲା ବିଶ୍ୱ ସଂସାର ଅବର୍ଣ୍ଣରୁ ରୂପେ ହୋଇଛି ବର୍ଣ୍ଣ ରୂପଟି ସେହି ଅବନାକୁ ବନି ପାରିଲେ ଦୁଃଖ ରହିବ ନାହିଁ ଷଡ଼ରିପୁ ଷଡ଼ ଚକ୍ରରେ ଛନ୍ଦ ଅଟଇ ଜାଣ ଛନ୍ଦକୁ ଛଟକେ ଫିଟାଇ କର ଯୁଗ ସାଧନ ଭୁଲୁକେ ସର୍ବଦା କରିନ କାମନାକୁ ଦହନ ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ ଭୁବଲୁକୁ କ୍ରୋଧ ପୁରୁଷ ଯତ୍ନେ କର ତାଡ଼ନ ସମାନ ଭାବରେ ଧରିଣ ଦିଅ ଶାନ୍ତିକୁ ସ୍ଥାନ ସ୍ୱଲୁକୁ ଲୋଭକୁ ସର୍ବଦା ବିତାଡ଼ିତ କରିଣ ପର ପ୍ରତି ଦୟା ଚରି ଲଭ ଆନନ୍ଦ ପୁଣ ମହଲୁକୁ ମାୟା ମୂରତି ବଳେ କର ବାହାର ସକଳ ଜୀବରେ ସାଧ୍ୟାନୁ ସାରେ କ୍ଷମାଚର ଜନ ଲୁକେ ଭୋଳ ନ ହୁଅ ମଦ ଅଧୀନ ହଇ ବିନୟତା ଗୁଣ ଆଚର ସଦା କୋମଳ କହି ଅହଙ୍କାର କଲେ ହୁଅଇ ନଷ୍ଟ ତପ ଲୋକର ଧୈର୍ଯ୍ୟକୁ ଧୀରେ ଧରିଣ ତହିଁ ଧାରଣା କର ଲଗାଇଲେ ଧ୍ୟାନ ଧାରଣା ଆଜ୍ଞା ଗୋଟି ମିଳଇ ଆଜ୍ଞାରୁ ପଞ୍ଚମ ପ୍ରକାର ତତ୍ତ୍ୱ ଜାତ ହୁଅଇ ହୋଇଛି ଗଢ଼ାଏ ବ୍ରହ୍ମାଣ୍ଡ ପଞ୍ଚତତ୍ତ୍ୱରେ ଜାଣ କ୍ଷିତି ଆପତେଜ ମରୁତ ପୁଣି ଅଟଇ ବ୍ୟମ ସତ୍ୟରୁ ଶପଥ ବ୍ରହ୍ମାଣ୍ଡ ହୋଇଅଛି ଉଦ୍ଭବ ସତବର୍ଣ୍ଣ ଏହା ଅଟଇ
ସ୍ଥିର ବୁଦ୍ଧିରେ ଭାବ। ତ୍ୟାଗ ଯୋଗୁ ସିନା ହୋଇଛି ଆତଜାତ ଜଗତ, ସତ୍ୟଟି ଅନନ୍ତ ମୂରତି ସେହୁ ନୁହେଁ ବ୍ୟକତ। ବାଟେ ବାଟେ ହି ଜଗତେ ସର୍ବେ କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। ସବୁ ସତ ପୁଣି ହୁଅଇ ସବୁ ହୁଅଇ ମିଛ, ଜଣକୁ ଯା ହୁଏ ପ୍ରତ୍ୟକ୍ଷ ଅନ୍ୟକୁ ଅପ୍ରତ୍ୟକ୍ଷ। ଅଶେଷ ପ୍ରକାର ଭକତି ଅଟେ ହି ଜଗତେ, ନାନାଦି କରମ ହୁଅଇ ଜାତ ତେଣୁ ଯୁକତେ। ପ୍ରଥମେ ଭାବନା କରିଣ ପରେ କରେ ଗମନ, ଗମନ କରିନ ନିର୍ଦ୍ଦିଷ୍ଟ ସ୍ଥାନେ ବସଇ ଜାଣ। ବସିବା ଠାବରେ ବୁଝଇ କେଉଁ ତତ୍ତ୍ୱ ପ୍ରଧାନ, ଭାଗବତ ଚାରି ଅକ୍ଷର ଭାବେ ହୁଏ ବଖ୍ୟାଣ। କିଏ କେଉଁ ଭାବେ ଅଛଇ ତାହା କିଏ ଜାଣିବ, ଭାବନାରୁ ଭଗବାନଟି ହେଉଛନ୍ତି ଉଦ୍ଭବ। ନାନା ଜୀବ ସୃଷ୍ଟି କରି ସେ ତହିଁ କରେ ବିହାର, ମନୁଷ୍ୟ ଆକୃତି ଅଟଇ ତାର ଧର୍ମ ମନ୍ଦିର। ସେହି ଘରେ ଥାଇ ସର୍ବଦା ଧର୍ମ ଚର୍ଚ୍ଚା କରେ, ଅନ୍ୟ ଜୀବେ କରେ କ୍ରୀଡ଼ାକୁ ସଦା ଜଡ଼ ଭାବରେ। ବୋଳ ଝାଞ୍ଜି ନୀର ଢାଙ୍କିଲା ପରି ନର ଦେହରେ, ଚୈତନ୍ୟ ପୁରୁଷ ହୁଅଇ ଗୁପ୍ତ ମାୟା ମୋହରେ। ମାୟା ଉହାଡ଼ରେ ଛେଦନ ଚେତା ହୁଅଇ ଜାତ, ଅଦେଖା ପୁରୁଷ ଦର୍ଶନେ ଲଭେ ଶାନ୍ତି ମହତ। ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହଇଲା, ପୁରୁଷ ଦୃଶ୍ୟ ହଇନ ପ୍ରକୃତି ତ ଦିଶିଲା। ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ, ସତ ସତ୍ୱ ରଜ ସତ୍ୱଟି ଆଉ ତମ କଥିତ। ସତଗୁଣ ବୁଦ୍ଧି ହଇଲା ରଜଗୁଣରୁ କର୍ମ, ତମ ଗୁଣ ଜାତ ହଇଲା ଅହଙ୍କାର ତା ନାମ। ରଜଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଂଜାତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟତ। କର୍ଣ୍ଣ ଚକ୍ଷୁ ଜିହ୍ୱା ନାସିକା ତ୍ୱକ ଏ ପଞ୍ଚ ଜ୍ଞାନ, ବାକ୍ ପାଦ ପାଣି ଉପସ୍ଥ ପାୟୁ ଏ ପଞ୍ଚ କର୍ମ। ଚମଂସୁ ଦଶ ରଙ୍ଗର ହୋଇଅଛି ଉଦ୍ଭବ, ଦ୍ୱିପଞ୍ଚ ବିଧିରେ ହୋଇଛି ଜ୍ଞାନ ଅଜ୍ଞାନ ଭାବ। ଶବଦ ସ୍ପରଶ ରୂପଟି ଆଉ ରସ ନାମେଣ, ଗନ୍ଧ ନେଇ ପଞ୍ଚ ପ୍ରକାର ହେଲା ଜ୍ଞାନରୁ ଜାଣ। କ୍ଷିତି ଆପ ତେଜ ମରୁତ ବ୍ଯୋମ ଏ ପଞ୍ଚ ତତ୍ତ୍ୱ, ଅଜ୍ଞାନରୁ ଜାତ ହୋଇନ ହେଲା ରୂପରେ
ଖ୍ୟାତ। ପ୍ରକାଶିତ ହେଲା ଏପରି ସେହି ଅବ୍ୟକ୍ତ ଶକ୍ତି, ଆହ୍ଲାଦିନୀ ସନ୍ଧିନୀ ଦୁଇଟି ତାର ଅଟଇ ଗତି। ନାନାଦି ବାଜଣା ବାଜୁଛି ସଦା ବିଭୁଙ୍କ ପୁରେ, ପ୍ରଥମ ଘୁଙ୍ଗୁର ଶୁଭଇ ଦୁଜେ ଶଙ୍ଖ ସ୍ୱରରେ, ତୃତୀୟ ଘଣ୍ଟାର ନିନାଦ ଟାଇଁ ଟାଇଁ ଶୁଭଇ, ଚତୁର୍ଥ ଘଣ୍ଟାଟି ଯତନେ ଢମ ଢମ ବାଜଇ, କରତାଳ ଧ୍ୱନି ପଞ୍ଚମେ ବାଜେ କେଡ଼େ ମଧୁର, ତାହାପରେ ଧ୍ୱନି ଶୁଭଇ ନାମ ତାର କଂସାଳ। ମରଦଳ ଧ୍ୱନି କରଇ ମୁଗ୍ଧ ଶପଥ ମରେ, ସିଂହାନାଦ ପୁଣି ଶୁଭଇ ଅଷ୍ଟମରେ ସଧୀରେ, ବିନୟତା ଗୁଣ ବହିଲେ ବେଣୁ ସ୍ୱନ ଶୁଭଇ, ବଂଶୀ ଧ୍ୱନିଟି ଦଶମେ ବାଇ ପ୍ରାୟ କରଇ, ଦଶନାଦ ଯେହୁ ଶୁଣଇ ତାର ହଜଇ ଚେତା, ଜଗତକୁ ଜୟ କରିନ ଶେଷେ ହୁଏ ବକତା। ଜ୍ୟୋତି ନିରଞ୍ଜନ ଜଗତ ଯାକ ଭୁଲି ଦେଖଇ, ସହଜରେ ଯମ ଭୟରୁ ମୁକତି ସେ ଲଭଇ, ଦଶମ ଦାସକୁ ଯେ ଲଭେ ଦଶା ତୁଟଇ ତାର, ଅରୂପାନନ୍ଦରେ ମାତିନ ଭୁଲେ ପର ପର। ଦେହଟି ତାହାର ଜଞ୍ଜାଳ ପ୍ରାୟ ବୁଦ୍ଧ ହୁଅଇ, କେଉଁ ପଦାର୍ଥ ସେ ମାଗିବ ସବୁ ବିଷମଣଇ, ଗୁରୁ ସେବିଥିଲେ ରସେ ନରେ ନିମଜ୍ଜିଥାନ୍ତି, ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେ କଳୁଷିତ, ସହିବା ଗୁଣଟି ଯାହାର ସହଜରେ ବଢ଼ଇ, ସହିଷ୍ଣୁ ହଇନ ସେ ବିଷ୍ଣୁ ରୂପେ ପୂଜେ ଲଭଇ, ମାନ ଅପମାନ ଯାହାର ହୋଇଥାଏ ସମାନ, ଜଗତେ ସକଳ ସ୍ଥାନରେ ସେହି ପାଏ ସମ୍ମାନ, ଲାଭ ଲାଭରେ ଯାହାର ପ୍ରୀତି ଅପ୍ରୀତି ନାହିଁ, ଚଉବର୍ଗ ଦାତା ରୂପରେ ଭ୍ରମଣ ସେ କରଇ, ଜୟ ପରାଜୟ ଦୁଇରେ ଯାର ସୁଖ ସମାନ, ସେହି ଏକା ଜୟ କରଇ ଏହି ବିଶ୍ୱ ଭୁବନ। ଶିଶିର ଗ୍ରୀଷ୍ମେ ଯେମାନେ ବିଚଳିତ ନୁହନ୍ତି, ସେହିମାନେ ଏଥି ମହାତ୍ମା ପଦବୀକୁ ଲଭନ୍ତି। ଯାମନେ ଶତ୍ରୁ ବା ମିତ୍ରର ଭାବ ଆସଇ ନାହିଁ, ଶରଣ ରକ୍ଷକ ହୋଇ ସେ ଶରଣକୁ ଦିଅଇ, କାମନାର ହତ ହୋଇଲେ ଜାତ ହୁଏ ନିଷ୍କାମ, ନିଷ୍କାମ ଭକତି ପ୍ରାପତେ ଜୀବ ଲଭେ ବିଶ୍ରାମ। ଧାରଣା ଧ୍ୟାନରୁ ନିର୍ମୁକ୍ତ ହୋଇ ସେହି ବୁଲଇ, ଚିନ୍ତା ଚେଷ୍ଟା ତାର ମନରେ ଅବାସିବ କାହିଁ, ତମ ଅହଙ୍କାର ତାହାର ହୋଇଥାଏ ବର୍ଜିତ, ଗୁରୁଙ୍କ କରୁଣା କରଇ
ନିଚ ବା ମହତ। ଆସିଲେ ବୋଲାଏ ପରମ ଗଲା ବେଳେ ଏ ଜୀବ, ଦେଲେ ଲକ୍ଷ୍ମୀ ହୁଏ ପ୍ରାପତ, ନଦେଲେଟି ମରିବ। ସେ ସିନା ଏ ଘର ମାଲିକ, ସେବକ ମୁଁ ଅଟଇ, ତାଙ୍କର ଆଦେଶ ଘରେ, ସେ ଘରେ ମୁଁ ଭ୍ରମଇ। ସେହି ରାଜେ ରାଜା ଅଟନ୍ତି, ଅଟଇ ମୁଁ ପରଜା, ସେହି ଗୁରୁ ରୂପ ଧରନ୍ତି, କରେ ମୁଁ ତାଙ୍କ ପୂଜା। ସେହି ପରିବାର ଅଟନ୍ତି, ମୁହିଁ ତାଙ୍କୁ ପାଳଇ, ସେହି ତ ସନ୍ନ୍ୟାସ ମୂରତି, ମୁହିଁ ସଂସାରୀ ହଇ। ବାଳ ମୁକୁନ୍ଦର ରୂପରେ ସଂସାରେ ସେ କ୍ରୀଡ଼ନ୍ତି, ପିତା ମାତା ମୁହିଁ ବୋଲାଇ, ତାଙ୍କୁ ପାଳଇ ନିତି। ସେହି ସେ ପୁରୁଷ ଅଟନ୍ତି, ମୁହିଁ ନାରୀ ବୋଲାଇ, ସେହି ତ ନିତାନ୍ତ ସରଳ, ମାତ୍ର କପଟି ମୁହିଁ। ଆହାର ସେ ନୀତି ଦିଅନ୍ତି, ଯେଣୁ କ୍ଷୁଧାର୍ଥୀ ମୁହିଁ, ସୁଖ ଦୁଃଖ ଫଳ ମୁଁ ଭୁଞ୍ଜେ, ସେ ତ ସାଧି ଅଟଇ। ସେହି କ୍ରୀଡ଼ା କ୍ଷେତ୍ରେ କରନ୍ତି, ଅଟେ ମୁଁ କ୍ରୀଡ଼ନକ, ମୁହିଁଟି ବକ୍ତା ବୋଲାଏ, ସେହି ଅଟନ୍ତି ମୂକ। ସେହି ସଦା ସବୁ କରାନ୍ତି, ନିମିତ୍ତ ମୁଁ ମାତର, ଏରଥେ ସେହିଠି ସାରଥି, ମୁହିଁ ବୋଲାଏ ବୀର। ସେହି ପ୍ରବର୍ତ୍ତକ ରୂପରେ ପ୍ରବର୍ତ୍ତାନ୍ତି କରମେ, ନିନ୍ଦା ପୌରୁଷ ଭୋଗେ ମୁଁ, ସେହି ଥାନ୍ତି ଗୋପନେ। ଯହିଁ ଯହିଁ ଦାନା ମିଳଇ, ତହିଁ କରେ ଗମନ, ଆହାର ଲମ୍ପଟେ ଭବ, କୂପେ ଲଭେ ବନ୍ଧନ। ଜିହ୍ୱା ନାନା କୌଶଳେ ମତେ କରଇ ହତ, ଜିହ୍ୱା ଯୋଗୁ ବନ୍ଦୀ ହଇଲେ, ବିଭାଣ୍ଡ କର ସୁତ। କର୍ଣ୍ଣ ଯୋଗୁ ମୃଗ ହୁଅଇ, ହତ ଲୁବ୍ଧ କବାଣେ, ଚକ୍ଷୁ ଯୋଗୁ ସିନା ଭ୍ରମଇ, ମୁହିଁ ନାନାଦି ସ୍ଥାନେ। ଜୀବନ ବିନାଶ ଲଭଇ, ଅତି ଲୋଭ ବଶରୁ, ରାବଣ ନିଧନ ଲଭିଲା, ଅତି ଗର୍ବ କଲାରୁ। ଉଚ୍ଚ ସ୍ଥାନେ ଯେବା କରିଣ, ଥାଇ ଆରୋହଣକୁ, ପତନର ଭୟ ତାହାର, ଥାଏ କାଳ କାଳକୁ। ଉଚ୍ଚରେ ଯେ ଥାଏ ତାହାର, ଦୃଷ୍ଟି ଥାଏ ତଳକୁ, ନିଚରେ ଯେ ଥାଏ ତାହାର, ଦୃଷ୍ଟି ସଦା ଶୀର୍ଷକୁ। ଉଚ୍ଚ ନିଚ କଲେ ସମାନ, ତାହା ଯୁଗ ବୋଲାଏ, କ୍ଷୀର ସଙ୍ଗେ ନୀର ସଂଯୁଗେ, ନୀର କ୍ଷୀରଟି ହୁଏ। ଶକଟ ଚାଳନେ ଘୂରଇ, ଚକ ତଳ ଉପର, କରମ ସାଧନେ ଭୋଗଇ, ସୁଖ ଦୁଃଖ ଏ ନର। ଅପଥେ ଭ୍ରମିଲେ କାଳରେ, ତାହା ପଥ ହୁଅଇ, ଅଜ୍ଞାନେ ଭ୍ରମିଲେ ଜ୍ଞାନକୁ, ଗୁରୁ ଦିଅନ୍ତି କହି। ରୌରବ ନର୍କରୁ ଉଦ୍ଧାର, ସଦଗୁରୁ କରନ୍ତି, ଗୌରବ ତାହାର ବଢ଼ାଇ, ଭବ ବନେ ବୋଲାନ୍ତି। ନାନା ରସ ଆସ୍ୱାଦନରେ, ଶରୀରକୁ ରଖିଲି, ଶ୍ମଶାନରେ ହେଲା ଦହନ, ଦେଖି ସ୍ତମ୍ଭିତ ହେଲି।
ନାନା ବେଶଭୂଷା କରିଣ ଯେଉଁ ଅଙ୍ଗ ସାଜିଲି, ମାଟିରେ ସେ ଅଙ୍ଗ ମିଶିବ ବୋଲି ଜାଣି ନଥିଲି। ଅର୍ଦ୍ଧାଙ୍ଗିନୀ ବୋଲି ଯାହାକୁ ଭାବିଥିଲି ଜୀବନେ, କାଳ ଭୁଜଙ୍ଗିନୀ ସେ ମୋର ନାଶୁଅଛି ପରାଣେ। ମରମେ ମରମେ ଅଛନ୍ତି ମୋର ପ୍ରାଣ ଦେବତା, ତାକୁ ନ ସେବିଣ ସର୍ବଦା ମତେ ଦହଇ ଚିନ୍ତା। ନୃତ୍ୟକାରୀ ସର୍ବେ ଅଟନ୍ତି ଏହି ମାୟା ଭୁବନେ, ଉଚ୍ଚ ନିଚ ଧନୀ ଦରିଦ୍ର ସର୍ବେ ସମ ସେ ସ୍ଥାନେ। ବନବାସେ ସୁଖୀ ଥିଲି ମୁଁ ଦୁଃଖୀ ଏ ସିଂହାସନେ, କେଉଁ ବିପରୀତ କଥା ଏ ଭାବୁଅଛି ମୁଁ ମନେ। ଥାଉ ଥାଉ ଯେବେ ଜୀବନ ମୁକ୍ତ ନ ହେଲା ପ୍ରାଣ, ଆଉ କେଉଁଠାରେ ମୁକତ ହେବ କର ପ୍ରମାଣ। ଧନ ସଞ୍ଚୟନେ ଯେ ରତ ଈଶ୍ୱରଙ୍କୁ ଭୁଲଇ, ନିଷ୍କାମରେ କର୍ମ କରିଲେ କର୍ମ ତ୍ୟାଗୀ ହୁଅଇ। କର୍ମ ତ୍ୟାଗ ଯେହୁ କରନ୍ତି ସେହୁ ମୁକ୍ତ ପୁରୁଷ, ଆନନ୍ଦେ ସଂସାରେ ବିହରି ନାଶନ୍ତି ଯେ କଳୁଷ। କେଉଁ ଦେଶୁ ତୁମ୍ଭେ ଆସିଲ କେଉଁ ଦେଶେ ଚଳିଲ, ମଧ୍ୟ କେତେ ଦିନ ସଂସାରେ କେଉଁ କର୍ମ ବା କଲ। ଶୁକ ପକ୍ଷୀ କରେ ଭ୍ରମଣ ଜଙ୍ଗଲର ମଧ୍ୟରେ, ପିଞ୍ଜରାରେ ବଦ୍ଧ ହଇଲେ ନାମ ଶ୍ରବଣ କରେ। ମନ ଶୁକ ପକ୍ଷୀ ରୂପରେ ଏଣେ ତେଣେ ଭ୍ରମଇ, ଗୁରୁପଦ ରୂପୀ ପିଞ୍ଜରେ ଆବଦ୍ଧ ସେ ହୁଅଇ। ଆବଦ୍ଧ ହଇଣ କୀର୍ତ୍ତନ ଯତ୍ନେ କରଇ ନାମ, କାଳ ବସେ ପୁଣି ନ ଲଭେ ସେହୁ ପକ୍ଷୀ ଜନମ। ମନ ହୋଇଯାଏ ମାତଙ୍ଗ ତମ ବଶ ହଇଲେ, ପତଙ୍ଗ ହୁଅଇ ମନଟି ଚକ୍ଷୁ ସେବା କରିଲେ। କର୍ଣ୍ଣର ଅଧୀନ ହଇଣ ମନ ମୃଗ ବୋଲାଏ, ଜିହ୍ୱାର କବଳେ ପଡ଼ିଣ ମୀନ ଦଶାକୁ ପାଏ। ନାସାର ଅଧୀନ ହଇଲେ ଭୃଙ୍ଗ ପରି ହୁଅଇ, ଆଜ୍ଞାର ଅଧୀନ ହଇଲେ ତପକୁ ଆଚରଇ। ଅନ୍ନ ବ୍ୟଞ୍ଜନର ଆଶ୍ରିତେ ଦେହ ବର୍ଣ୍ଣ ଫିଟଇ, ଅନ୍ନ ବ୍ୟଞ୍ଜନର ସାହାଯ୍ୟେ ମନ ନିର୍ମଳ ହୋଇ। ବିନା ସ୍ୱର ବର୍ଣ୍ଣ ସାହାଯ୍ୟେ ସେହି ବ୍ୟଞ୍ଜନ ବର୍ଣ୍ଣ, କେହି କେବେ କରି ନ ପାରେ କଦାପି ଉଚ୍ଚାରଣ। ଶ୍ରୀ ଗୁରୁ ଆଶ୍ରିତ ନ ହେଲେ ଏହି ଜଡ଼ ଜୀବନ, ମାୟାର ପାହାଡ଼ ପାରଇ ନାହିଁ କରି ଛେଦନ। ଗୁରୁ ପଦେ ଭକ୍ତି ହଇଲେ ଶକ୍ତି ହୁଏ ସଞ୍ଚାର, ଶକତିଟି ସତ୍ୟ ମୂରତି ନାହିଁ ରୂପ ତାଙ୍କର। ଶକତିଟି ସତ୍ୟ ମୂରତି ନାହିଁ ରୂପ ତାଙ୍କର। ଶକତିଟି ସତ୍ୟ ମୂରତି ନାହିଁ ରୂପ ତାଙ୍କର।